ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେମିତି ଅଛନ୍ତି? ଆଉ ଆଜି ରବିବାର, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଗୋଟେ ଜିନିଷ ଫେସବୁକ୍ରେ ମାର୍କ କରିବେ, ପ୍ରାୟ କହୁଛନ୍ତି ଯେ କଣ୍ଟେଣ୍ଟ ମନିଟାଇଜେସନ୍ ଆସୁନି, ଆମକୁ ଫଲୋ କର, ଆମ ଭିଡ଼ିଓକୁ ସେୟାର କର। ମାନେ ଆପଣମାନଙ୍କୁ ସେ ଇନଡାଇରେକ୍ଟଲି କହୁଛନ୍ତି ଯେ ଯଦି କଣ୍ଟେଣ୍ଟ ମନିଟାଇଜେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଆମକୁ ଫଲୋ କର। ମାନେ ତାଙ୍କୁ ଫଲୋ କରିବାକୁ, କିନ୍ତୁ ସେ ଆପଣଙ୍କୁ ଫଲୋ କରିବେନି। ଆଉ ଗୋଟେ କଥା କ'ଣ ହେଲା, ଆମକୁ ଦିଅ, ମାନେ ସେ କହୁଛନ୍ତି ଯେ ତାଙ୍କୁ ଆପଣଙ୍କର ଆଇଡ଼ି ଦିଅନ୍ତୁ, ସେ ଚେକ୍ କରି କହିଦେବେ ଯେ କ'ଣ ହେବ। ମାନେ ଆଇଡ଼ି ପାସୱାର୍ଡ଼ ତାଙ୍କୁ ଧରେଇ ଦିଅ। ମାନେ ଏଇ କଥାଟା କେମିତିଆ କହିଲେ, ଆପଣ ଏଟିଏମ୍ରେ ଟଙ୍କା ଉଠେଇ ପାରୁନାହାନ୍ତି, ଆପଣ ଆପଣଙ୍କ ପାସବୁକ୍ ଆଉ ଏଟିଏମ୍ କାର୍ଡ଼ ତାଙ୍କୁ ଦେଇ ଦିଅନ୍ତୁ ଆଉ ପାସୱାର୍ଡ଼ ବି ଦେଇ ଦିଅନ୍ତୁ, ସିଏ ଆପଣଙ୍କ ଟଙ୍କା ଉଠେଇ ଦେଇକି ଆପଣଙ୍କୁ ଦେଇଦେବେ। ଆଉ ମାନେ କଥାଟା ଏଇପରିକା ସେ କହୁଛନ୍ତି ଯେ କ'ଣ ନା ଆପଣ କିଛି ଜାଣିପାରିବେନି ବା ଆପଣମାନେ ଆଜିକା ଟାଇମ୍ରେ ବି ଆପଣମାନେ ଫେସବୁକ୍, ଯିଏ ଫେସବୁକ୍ ଚଲାଉଛି, ଆଜିକା ଟାଇମ୍ରେ ବି ମୂର୍ଖ କି? ତେଣୁ ସବୁବେଳେ ସେମାନେ ଯେଉଁ କହୁଛନ୍ତି କଣ୍ଟେଣ୍ଟ ମନିଟାଇଜେସନ୍ ଆସୁନି, ହେଉନି, ଏମିତି କର, ସେମିତି କର, ଆକୁ ଲାଇକ୍ କର, ତାକୁ ଲାଇକ୍ କର, କିନ୍ତୁ ବୁଲିବାଲି ସର୍ବା ଶେଷରେ ଲାଷ୍ଟକୁ ସେ କହୁଛନ୍ତି ତାଙ୍କୁ ଫଲୋ କର। ନା ତାଙ୍କୁ ଆଉ ଆଉ ଗୋଟେ ଜିନିଷ ଦେଖିବେ, ଏଇ ଯେଉଁମାନେ ଗୋଟେ ମହାଶୟ, ବହୁତ ଥର ମୁଁ ଦେଖିଲିଣି, ସେ ଖାଲି ଆସୁଛନ୍ତି, କଣ୍ଟେଣ୍ଟ ମନିଟାଇଜେସନ୍ ବଢ଼ୁନି, ସେ ପିଲା ଏମିତି କହିଲା, ଏ ପିଲା ଏମିତି କହିଲା। ସିଏ ଟୋକା ଖାଲି କ'ଣ କରୁଛି ନା ଏଇ ଜିନିଷ ପକେଇକି ମାନେ ଫଲୋଅର୍ ବଢ଼େଇ ଚାଲିଛି, କିନ୍ତୁ ନିଜେ ଫଲୋଇଂ କାହାକୁ କରୁନି। ସବୁବେଳେ ମନେ ରଖିଥାନ୍ତୁ, ସେଇ ଯେଉଁ ପିଲା ଯିଏ କହୁଛି ଯେ ଫଲୋଅର୍ ବଢ଼ୁନି, ଏନଗେଜମେଣ୍ଟ ହେଉନି, ଆରେ ବାବା, ଏନଗେଜମେଣ୍ଟ ଫଲୋଅର୍ ବଢ଼ିବ କେମିତି? ଗୋଟେ କଣ୍ଟେଣ୍ଟ ପକେଇଲେ। ଆଉ ଆମେ ଯଦି ସେ ପିଲା କିନ୍ତୁ ଖାଲି ଏତିକି କହୁଛି, ମୁଁ ଦେଖୁଛି ପ୍ରାୟ ମାନେ ଯେଉଁମାନେ ନୂଆ ନୂଆ ଫେସବୁକ୍ ୟୁଜ୍ କରୁଛନ୍ତି, ସେ ଟୋକାକୁ ଖାଲି ମାନେ ସେମାନେ ଭାବୁଛନ୍ତି ଯେ ସେ ଟୋକା ଯେଉଁ କଥା ଗୁଡ଼ା କହୁଛି, ସେ ତା କଥାରେ ସବୁ ଫଲୋ କରିଦେବେ କି କ'ଣ। ଆଉ ତାପରେ ଆମର ବହୁତ ଭାଇ ଭଉଣୀମାନେ କ'ଣ କରୁଛନ୍ତି ନା ତାକୁ ଫଲୋ କରିଦେଉଛନ୍ତି। ହଁ ଭାଇ, ଆପଣ ଠିକ୍ କହୁଛନ୍ତି, ହଁ ଭାଇ, ଆମେ ଆପଣଙ୍କୁ ବଢ଼େଇ ଦେବୁ। ଆରେ ଆପଣମାନେ ସେ ପିଲାକୁ ବଢ଼େଇବେ, କିନ୍ତୁ ଆପଣଙ୍କୁ ସେ କେବେ ବଢ଼େଇବାକୁ ଦେବନି। କେମିତି? ସେ ପା ନିଜେ ଆପଣଙ୍କୁ ଫଲୋ କରୁନି। ଯଦି ସିଏ ଆପଣଙ୍କୁ ଫଲୋ କରନ୍ତା, ତାହେଲେ କ'ଣ କିଛି ହୁଅନ୍ତା। ଆପଣ ତାକୁ ଫଲୋ କରିବେ, କିନ୍ତୁ ସେ ଆପଣମାନଙ୍କୁ କିଛି ଫଲୋ କରିବନି। ସବୁବେଳେ ମାନେ ଏଇ କଥାଟା ମନେ ରଖନ୍ତୁ। ସିଏ ଯଦି କହୁଛି, କେବେ ଆପଣମାନେ କୋଶ୍ଚିନ୍ କରିଛନ୍ତି ଯେ ଭାଇ, ଆପଣ ଆମେ ତ ଆପଣଙ୍କୁ ଫଲୋ କରିବୁ, ତାହେଲେ ଆପଣଙ୍କର କ'ଣ ଫଲୋଅର୍ ବଢ଼ିଲା? ଆପଣ ଆମକୁ ଗୋଟେ ଫଲୋ କରୁନାହାନ୍ତି ନା? ଏଇ ଜିନିଷ ଆପଣମାନେ କାହିଁ କହିବେ?